ଆରେ ହେଇ ନନା ଏଠି ଏତେ ବଡ଼ କଟୁରୀ ଧରି କ'ଣ କରୁଛନ୍ତି? ଭିଡ଼ିଓ ଟିକେ ପୁରା ଦେଖନ୍ତି ଜାଣିପାରିବେ ସେ ଏଡ଼େ ବଡ଼ କଟୁରୀ ଧରି ବଣକୁ କାହିଁ ବସିଛନ୍ତି। ଜୟ ଜଗନ୍ନାଥ। ଆଜି ସକାଳୁ ରେଡ଼ି ହେଇକି ସୀତା ପଳେଇ ଆସିଲୁ ଦହିବରା ଖାଇବାକୁ। ମୁଁ ଏକା ନୁହଁ, ସମସ୍ତେ ଷ୍ଟାଫ୍ ମାନେ ମିଶିକି ଆସିଥିଲୁ। କାହିଁକିନା ଆଜି ହେଉଛି ସେକେଣ୍ଡ ସାଟର୍ଡେ। ଆମେ ଯିବୁ ଗାର୍ଡେନ ମିଟ୍ରେ। ଆଗେ ଟିକେ ପେଟ ପୂଜା କରିନେଲୁ, ତାପରେ ଯିବୁ। ତାପରେ ଟିକେ ମୁଁ ଦହି ପାଣି ପିଇ ନେଲି, ମୋ ସାଙ୍ଗକୁ ବି ଟିକେ ଦେଲି। ତାପରେ ଖାଇସାରି ଆମେ ସମସ୍ତେ ପଳେଇ ଆସିଲୁ ଗାଡ଼ି ପାଖକୁ। ଗାଡ଼ିରେ ବସି ସାରିଲା ପରେ ଓହୋ କି ଶାନ୍ତି, ଯେଉଁ ସୁନ୍ଦର ପବନ ଦେଉଥାଏ। କହିଲି ଗାଡ଼ିରେ ବସି ବସି ବୋରିଂ କାହିଁ ହେବି, ମାନେ ଗାଡ଼ିରେ ବସିବାକୁ ମୋତେ ଭଲ ଲାଗେ, କିନ୍ତୁ ସେମିତି ଖାଲିରେ ନୁହଁ, ଗୀତ ଶୁଣିବାକୁ ଭଲ ଲାଗେ। ତ ସେଥିପାଇଁ କାନରେ ଟିକେ ମୋ କାନ ଯନ୍ତ୍ର ଦେଇଦେଲି, ଆଉ ଗୀତ ଶୁଣି ଶୁଣି ଚାଲିଲି। ପହଞ୍ଚିଗଲୁ ଗାର୍ଡିଆନଙ୍କ ଘରେ। ଦେଖିଲି କି ଗୋଟେ ଏତେ ଛୋଟ ପିଲା ମୁଣ୍ଡ ଲଗାଇ ତଳେ ନମସ୍କାର କରୁଛି। କେତେ ବୁଦ୍ଧି ତାର, ମୋତେ ନମସ୍କାର କରିଥିଲା। ମୁଁ କହିଲି ହଉ ବାବା ଥାଉ ଥାଉ। ଗୋଟେ ଜିନିଷ ଉପରେ ନଜର ପଡ଼ିଲା, ଗୋଟେ ଗଛ ଉପରେ। ଫାଷ୍ଟ ଭାବୁଥିଲି ପିଜୁଳି, ପାଖକୁ ଯାଇ ଦେଖିଲି ତ ଆରେ ହେଇ ଏଇଟା ପୁରା ଜାମୁଡଳ। ଜାମୁଡଳ ଖାଇଛି କିନ୍ତୁ ତା ଗଛ କେବେ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି। ତ ସେ ମାଉସୀ ଯେ କହିଲେ ରୁହ ମୁଁ ତମ ପାଇଁ ଦୁଇଟା ପାରି ଦେଉଛି, ତମେ ଦୁଇଟା ନେବ। ଦୁଇଟା କହିକି କେତେ ଗୁଡ଼ା ପାରିକି ଦେଲେ, ପୁଣି ତାକୁ ଧୋଇ ବି ଦେଲେ। ତାପରେ ମୋତେ କହିଲେ ଗୋଟେ ନିଅ ଆଗେ ଟେଷ୍ଟ କର କେମିତି ଲାଗୁଛି ଖାଇକି କୁହ। ତ ମୁଁ ଗୋଟେ ଖାଇଲି, ଆଗରୁ ବି ଖାଇଥିଲି। ଜାମୁଡଳଟା କେମିତି ପାଣିଚିଆ ଲାଗେ ନା, ଏଇଟା ଏତେ ସୁନ୍ଦର ଟେଷ୍ଟ ଲାଗୁଥିଲା, ପୁରା ମିଠା ମିଠା ବଢ଼ିଆ ଲାଗୁଥିଲା। ତାପରେ ଗୋଟେ ଜରିରେ କେତେ ଗୁଡ଼ା ପସେଇ ଦେଇଦେଲେ, ଆମେ ନେଇକି ତା ପଳେଇ ଆସିଲୁ। ଆଉ ଜଣକ ଗାର୍ଡିଆନଙ୍କ ଘରକୁ ଆସିଲୁ। ଯାହା ହଉ ମନ ଜାଣିକି ସିଏ ଗୋଟେ ଥଣ୍ଡା ଗ୍ଲାସ୍ ମୋତେ ଦେଇଥିଲେ, ପିଇକି ଟିକେ ଶାନ୍ତି ହେଇଗଲି। ଓହୋ ମଣିଷ ବଞ୍ଚିଗଲା। ସବୁ କାମ ସାରିଲା ପରେ ଯେତେବେଳେ ଘରକୁ ବାହାରିଲୁ ଯିବା ପାଇଁକା, ନନା କହିଲେ କି ସମସ୍ତେ ରୁହ, ଘରକୁ ଯିବା ପୂର୍ବରୁ ଗୋଟେ ଗବଡାଳ ଅଛି ମୁଁ ନେବି, କାରଣ ଆମ ସେପଟେ ମିଳୁନି। ସେଥିପାଇଁ ଜଣଙ୍କ ଘରୁ ଗୋଟେ ବଡ଼ କଟୁରୀ ଆଣିକି ସିଧା ବଣରେ ପଶିଗଲେ ଗବଡାଳ ହାଣିବା ପାଇଁକା। ଗୋଟେ ବଡ଼ ଡାଳଟେ ତଳୁ ହାଣିକି ସେଟା ନେଇ ଆସିଲେ, କହିଲେ ଆମର ତ ଏଠି ମିଳୁନି। ଆଉ 2 ଦିନ ପରେ ବି ପଣା ସଂକ୍ରାନ୍ତି। କାଟି ସାରି ସବୁତକ ଆଣି ଗାଡ଼ି ଉପରେ ରଖିନେଲେ। ଏତେ ସମୟ ଖରାରେ ବୁଲି ବୁଲି ଆଉ ଅବସ୍ଥା ନଥିଲା, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, ମାନେ ଝାଳ ତ ଶୁଖିବାର ନାଁ ହିଁ ରହୁନି। ଯାହା ହଉ କାମ ଟିକେ ସଇଲା, ମୁଁ ଚାଲିଲି ତା ଘରକୁ। ରହିଲି, ଜୟ ଜଗନ୍ନାଥ।